ଆଜି ସକାଳେ ରାୟଗଡ଼ା ଜିଲ୍ଲା ଟିକିରିସ୍ଥିତ ଉତ୍କଳ ଆଲୁମିନା ପରିସରରୁ ଏକ ହରିଣ ଛୁଆ ଉଦ୍ଧାର କରାଯାଇଛି। ଖବର ଅନୁସାରେ ଉତ୍କଳ ଆଲୁମିନା ପରିସର ଥିବା ଫୋଟା କେବିନ୍ ପାଖରେ ଦୁଇଜଣ ବ୍ୟକ୍ତି ଡମ୍ବୁ ମାଝି ରମେଶ ନାୟକଙ୍କ ସହିତ ଗଣେଶ୍ୱର ହସ୍ପିଟାଲଟି ସର୍ଭିସର ଟିମ୍ ଆସି ହରିଣ ଛୁଆକୁ ଉଦ୍ଧାର କରିଥିଲେ ଏବଂ ବନ ବିଭାଗକୁ ଖବର ଦେଇଥିଲେ ଏବଂ ବନ ବିଭାଗ ଆସି ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ବର୍ତ୍ତମାନ ଛୁଆଟିର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି ବୋଲି କହିଥିଲେ। କିଛି ଦିନ ହରିଣ ଛୁଆଟିର ଯତ୍ନ ନେବା ପରେ ତାକୁ ଜଙ୍ଗଲରେ ଛଡ଼ାଯିବାର ବ୍ୟବସ୍ଥା କରାଯିବ ବୋଲି ଶୁଣିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଗ୍ରାଫିକ୍ସ ନ୍ୟୁଜ୍।